ଜୁହାର ସବକି, ଜୟ ବଡ଼ାମ। ଆଉ ସଭିଏ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ ରେ। ତ ଆମର ପରମ୍ପରା ଯାହା ଥିଲା କି ଅଛି ବି, ଯେତିକି ମୁଇଁ ଦେଖିଛେଁ କି ଯେତିକି ଶୁଣି ଆସୁଛେଁ, ସେଇ ବିଷୟରେ ଗୋଟେ ଗୋଟେ କହିଦେଲି। ତ ଆଜି ଚାଲ ଜାଣିବା ଆମର ବସ୍ତ୍ର କେମିତି ଥିଲା ଆଗକାଳରେ ଆଉ ଗହଣା କିସ କିସ ପିନ୍ଧୁଥିନେ କହିକି ଗେନେ। ସେ ପୁରୁଣା କାଳରେ ବସ୍ତ୍ର କହିକି ଗେନେ ଆମ ନାନାମାନଙ୍କର ସମୟର, ଅଜାଏ ସମୟର କଥା କହିଦେଉଛେଁ। ବେଶୀ ବର୍ଷ ବି ହାକ୍ ନାଇଁ ଏଗାକୁ। ତ ତାଙ୍କର ସମୟରେ ସ୍ତ୍ରୀ ଲୋକକୁ ଝିଅମାନେ ସଭିଏ ତାଙ୍କର ନୁଗା ପିନ୍ଧୁଥିନେ। ଆଉ ସେତେବେଳର ନୁଗା ଯେଉଁ ଖଦି ନୁଗା ଆସୁଥିଲା, ସେଗା ହାତ ବୁଣା ନୁଗା, ଅସାର ବେଶୀ ରହୁଥିଲା ନାଇଁ, 12 ହାତେ ନୁଗା ରହୁଥିଲା। ତ ସିଗା ସେତେବେଳେ କୁଞ୍ଚ କରି କରି ପିନ୍ଧୁ ନାଇଁଥିନି। ଏଥର ଦେଖୁଥିବ ବୁଢ଼ୀ ନୁଗା ଯେମିତି ପିନ୍ଧନ୍ତି ନୁଗା, ସେମିତିନି ସେ ସମୟରେ ପିନ୍ଧୁଥିନି। ଆଉ ହେଲା ପୁରୁଷମାନେ କି ପୁଅ ଛୁଆ ଗା ସେତେବେଳେ ନାଲି ଗାମୁଛା, ଯେଉଁ 5 ହାତୀ ଗାମୁଛା ଆସୁଥିଲା, ଇନା ବି ଆସୁଛି, କିନ୍ତୁ ସେତେବେଳର ସିଗା ପାରମ୍ପରିକ ବସ୍ତ୍ର କହିକି କେନେ ଚଳେ। ଆଉ ଧଳା ଧୋତି, ନୁଙ୍ଗି, ହାଫ୍ ପ୍ୟାଣ୍ଟ ଯେଉଁ ଢେପଲ ଢେପଲ ବାଲା ଆସୁଥିଲା, ସିଗା ଯାହାର ଥିଲା, ଯାହାର ଘରେ ଚଳଣି ଥିଲା, ସିଏ ପ୍ୟାଣ୍ଟ ପିନ୍ଧୁଥିଲା, ନହେଲେ ଗାମୁଛା ଆଉ ନୁଗିରେ ହିଁ ସେମାନେ ଜୀବନ ଅତିବାହିତ କରୁଥିନି। ତ ଏମିତି ହେଇକରି ସେ ସମୟରେ ବସ୍ତ୍ରଟା ଆମର ସେମିତି ଥିଲା। ତାର୍ ପରେ ଗହଣା, ଗହଣା କହିକି ଗେନେ ଆମର ଯାହା ପାରମ୍ପରିକ ଯାହା ମିଳୁଥିଲା ସେଇ ସମୟରେ ଗହଣା, ସେଇ ସବୁକୁ ପିନ୍ଧୁଥିନି। ଆଉ ଯେତିକି ସଜବାଜ ହେନେ ଯେତିକି ସୁନ୍ଦର ନାଇଁ ଦିଶନ୍ତି, ସେତେ ସାଦା ସିଧା ଥିନେନି ବେଶୀ ସୁନ୍ଦର ଦିଶନ୍ତି ଆମର ଆଦିବାସୀ ଲୋକମାନେ। ଦେଖିଥିବ ତାର ଉଦାହରଣ, ଯେ ଜାଗା 18 ଦେଉଳ ଯାଇଛ, ଯେତେ ଝିଅମାନଙ୍କୁ କୁହ, ବୋହୂମାନଙ୍କୁ କୁହ, ସମସ୍ତେ ସାଦା ହିଁ ଥାଆନ୍ତି। ଆଉ ସେ ସାଧା ଡ୍ରେସ୍ ପତ୍ର ହିଁ, ସେଇ ନୁଗା ଯେଉଁ ପିନ୍ଧିଥାନ୍ତି, ସେଇଥିରେ ହିଁ ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ଯେତିକି ସଜବାଜ ହେନେ ସୁନ୍ଦର ନାଇଁ ଦିଶନ୍ତି, ପୁରାପୁରି ସାଧା ବେଶରେ ଥିନେନି ବେଶୀ ସୁନ୍ଦର ନାଗନ୍ତି। ତ ଯାହା ବି ହଉ, ସେ ସମୟରେ ଯେଉଁ ଗହଣା ଗାଣ୍ଠିଆ ଥିଲା, ସିଗା ଆଉ ଇନା ଦେଖି ମିଳେନି। ସିଗା ବି ହଜିଗଲାଣି ସମୟ ସାଙ୍ଗରେ। ଆଉ ଯାହା ପାଖରେ ଥିଆକେ ହେନେ ଥିଆକେ ସନ୍ତକ ହିସାବରେ ରଖିଥିମି, ନାନେ ସେମିତି ଆଉ ଗହଣା ଦେଖି ମିଳେନି। ତ ସେ ସମୟର ଗହଣା କିସ କିସ ଥିଲା ନା, ମୋର ନାନା ଯେତିକି ତାର ଗହଣା ଆଣିଥିଲା ଯୌତୁକରେ ତାର ବାପ ଘରୁ, କହିହାକେ ଯେଉଁ ନାକରେ ପିନ୍ଧିକି ଯେଉଁ ଆଣୁଥିନି ନାକଚଣା ତିନିଟା, ପୁଣି ନାକରେ କଣା କରି କରି ପିନ୍ଧୁଥିନି ସେଇ ସମୟରେ, ସୁନାର ହଉ କି ପିତ୍ତଳର ହଉ। ଆଉ ସେତେବେଳେ ଡିଜାଇନ୍ ବି ଅଲଗା ପ୍ରକାର, ସେ ଡିଜାଇନ୍ ଇନା ଆଉ ଦେଖି ମିଳେ ନାହିଁ। ଗୁଣା, ଗଣ୍ଠିଆ, ଖଡ଼ୁ, ବାହୁଟି, ଚାରଣୀ, ଆଠଣୀ, ଏମିତି ସବୁ ଗହଣା ସେ ସମୟରେ ଦେଖି ମିଳୁଥିଲା। ଆଉ ସେତେବେଳେ ସେଇ ସବୁ ପାରମ୍ପରିକ ଗହଣା ହିଁ ପିନ୍ଧୁଥିନେ, ସୁନାର କୁହ କି ରୂପାର, ନହେଲେ ଏଇ ଆମର ପିତ୍ତଳର, ଏମିତି ସବୁ ପିନ୍ଧୁଥିନେ। ଆଉ ତାର ପୂର୍ବରୁ ସେତେବେଳେ ଯେତେବେଳେ ଆଉ ଟିକେ ଭିତରକୁ ଯଦି ପଳେଇବା ଆମେ, ଆଉ ଟିକେ ପୂର୍ବ ସମୟକୁ, ସେତେବେଳେ ଯାହା ସେଇ କାଚ, କାଚର ମାଡ଼ି, ମାନେ ନିଜେ ତିଆରି କରି ଯେତିକି ପାରୁଥିନି ସେତିକି ପିନ୍ଧୁଥିନି। ଆଉ ସବୁବେଳେ ସେତେବେଳେ ସମୟ ଥିଲା ଗୋଟେ ଭିନ୍ନେ, ଫୁଲ ପିନ୍ଧିକି ବହୁତ ପସନ୍ଦ କରୁଥିନି। ଇନା କାଁ ଭାଁ ଗାଁ ଗହଳିରେ ପିନ୍ଧୁଛନ୍ତି ଫୁଲ। ଯେ ସମୟରେ ମଲ୍ଲି ଫୁଲ ଫୁଟିଲା, ମଲ୍ଲି ଫୁଲ ଟିକେ ନଗେଇ ଦେଉଛନ୍ତି, ନାନେ ଗେଣ୍ଡୁ ଫୁଲ ଟିକେ ନଗେଇ ଦେଉଛନ୍ତି। କିନ୍ତୁ ଆଗରୁ ସମୟରେ ସବୁ ସ୍ତ୍ରୀ ଲୋକ, ଝିଅ ଲୋକମାନେ ଫୁଲ ପିନ୍ଧିକି ବହୁତ ପସନ୍ଦ କରୁଥିନି। ତ ସେ ସମୟ ଗୋଟେ ଭିନ୍ନ ସମୟ ଥିଲା। ତ ଏଇ ଯେଉଁ ପରମ୍ପରା, ପରମ୍ପରା କୁହ, ଆମର ସଂସ୍କୃତି କୁହ, ସମୟ ସାଙ୍ଗରେ ଧୀରେ ଧୀରେ ସେ ସବୁ ହଜିକି ବସିଲାଣି। ତ ମୋତେ ପୁରୁଣା ଗାଡ଼ିଆ କଥା, ପୁରୁଣା ଗାଡ଼ିଆ ମାନେ ଜିନିଷ ଯାହା ବି ମୋତେ ଟିକେ ପସନ୍ଦ ଲାଗେ, ସେଥିପାଇଁ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଆଉ କିଏ କିଏ ଜାଣିଥିବ ଆଉ କିସ ଆମର ପୁରୁଣା କାଳିଆ କଥା କହିବରେ ଗୋଟେ ଗୋଟେ। ତ ଏଇଭଳିଆ ସେ ସମୟଟା ଥିଲା ଗୋଟେ ଇନା, ଯେଉଁଟାକି ହଜି ଯାଉଛି ଧୀରେ ଧୀରେ ହେଇକରି। ସମୟ ଆସିଆକେ ମୋତେ ତ ଲାଗେ ସବୁ ଆମର ଯାହା ବି ସଂସ୍କୃତି ଅଛି, ପରମ୍ପରା ଅଛି, ଦିନେ ନା ଦିନେ ସବୁ ହଜିଯିଆକେ, ଯେଉଁଟାକି ସ୍ୱପ୍ନ ହେଇକି ରହିଯିଆକେ କି ଏମିତି ଥିନେ ଆଗରୁ, ଏମିତି ଗୋଟେ ଥିଲା ପରମ୍ପରା ସଂସ୍କୃତି ତାଙ୍କର ଥିଲା, ଏମିତି ବହିଗାରେ ପଢ଼ିକି ମିଳିଆକେ। ତ ଏଇଆ ଥିଲା ଆମର ବସ୍ତ୍ର ଆଉ ଗହଣା ବିଷୟରେ ଯେତିକି ମୁଁ ଜାଣିଥିଲି। ଆଉ ଗୋଟେ କଥା ମୁଁ କହି, ମାନେ ପଚାରିକି ଚାହେଁ ଯେ ମୋର ନାନା ହଉ କି ମୋର ଆଈ ହଉ କି, ସେ ସମୟରେ ଯେତିକି ବି ଆମର ଗାଁ ସାହିରେ ଦେଖିଛେ, ମାନେ ସ୍ତ୍ରୀ ଲୋକମାନେ ମାନେ ମଥାରେ ସିନ୍ଦୁର ନି ନଗଉଥିନେ ନାଇଁ। ମୋ ନାନାକୁ ପଚାରିନେ ସିଏ ବି କହେ ଯେ ସିଗା କିଏ ପିନ୍ଧଇ ବୋଲି। ତ କିସ ନାଗି ସେତେବେଳେ ସିନ୍ଦୁରଟା ପିନ୍ଧୁ ନାଇଁ ଥିନେ, ମୋର ଆଈ ବି ପିନ୍ଧି ନାଇଁ, କେବେ ମୁଁ ଦେଖିନାହିଁ। ତ ମୁଁ ଭାବେ କି ସେତେବେଳେ ସିନ୍ଦୁରର ପ୍ରଚାର ପ୍ରସାର ବୋଧେ ଏତେଟା ହେଇଥିଲା ନାଇଁ କି ଆଉ କି କାରଣ ଯୋଗୁଁ ସେମାନେ ପିନ୍ଧୁଥିନେ ନାଇଁ, ସେଇଟା ମୁଇଁ ଜାଣିନି। ଆଉ ଯଦି କିଏ ଜାଣିଥିବ ତାର ବିଷୟରେ କହିବରେ, ପୁରୁଣା କାଳିଆ ଲୋକମାନଙ୍କର କଥା। ତ ଆକୁ ଆଉ ଗୋଟେ ଜାଣିବା, ଯାହା କିଛି ଲୁଚି ଯାଇକି ବସିଲାଣି ଆମର ପରମ୍ପରା କୁହ କି ବଡ଼ାମ ବିଷୟରେ କୁହ, ଧୀରେ ଧୀରେ ଯେଉଁ ଲୁଚି ଯାଉଛି କଥା ଗା କି ହଜି ହଜି ଯାଇକି ବସିଲାଣି, ସିଗା ଗୋଟେ ଗୋଟେ ମନେ ପକେଇବା ଆଉ ଭିଡ଼ିଓ ମାଧ୍ୟମରେ ଜାଣିବା। ରହିଲି ତେନେ, ଆକୁ ଆଉ ଗୋଟେ ଭିଡ଼ିଓରେ ଦେଖା ଦେଖି ହେବା। ଜୟ ବଡ଼ାମ।